अशी पर्वत नबे खोल ताम्धर रही सिद्ध बुध खोल अशी पर्वत अर्थात अशी गोटे पहाड़ रही बेले नबे खोल अर्थात नबे गोटी गुंफा मध्य रही अशी पर्वत मध्य दहीमुंडिया पर्वत अन्यतम बुगुड़ा ठारु मात्र सात किमी दूरतार कणियापल्ली ग्राम निकटे दहीमुंडिया पर्वतमाला शिखर देश में बाबा स्वप्नेश्वर विराजमान होती बहु प्राचीन काल दहीमुंडिया पर्वतमाला शिखर देश में अष्ट गुंफा मध्य मुनि ऋषि माने रही जप तप करुथिले परवर्ती समय रे दहीमुंडिया पर्वतमाला पादेश कणियापल्ली गाँ लोक स्वप्न आसीथिले बाबा स्वप्नेश्वर स्वप्ना देश होगापर गाँवर किछि लोके पर्वतर शिखर को जाई अष्ट गुंफा को खोजी बाहर करथिले एवं सेठारे जप तप करि आसुथिबा मुनि ऋषि माने सेठार उभान होई जाइथिले एवं गाँवर जाइथिबा लोके सही अष्ट गुंफा भितरे बाबा स्वप्नेश्वरंक दर्शन पाइथिले निज गाँ को आसी समस्त को जणाइबा परे सेठारे पूजापाठ होमयज्ञ आदि आरंभ करथिले ग्रामवासी सही दिन ठारु बाबा स्वप्नेश्वर दर्शन लगे भक्त लगिता भिड़ दर्शक कहवा अनुजाई बाबा स्वप्नेश्वर पीठटी प्राकृतिक सौंदर्य परिवेशरे भरपूर एवं दहीमुंडिया पर्वतमाला देश में विभिन्न पशुपक्षी देखा मिलता है एमती कि बाबा स्वप्नेश्वर पीठ से आठ गोटी गुंफा रही जहाँकि गुंफा भितर को जा बुलवा सहित बाबा स्वप्नेश्वर को दर्शन करने को मिलता है एही प्राकृतिक परिवेश मध्यरे बाबांको पीठटी रही जोगु छोटो पिलामानको पाई मध्य पशुपक्षी आदि देखिबा पाई मन लागिथाय जहाँ फलरे एठारे वर्षतमाम लोकंको भिड़ जमुथिबा देखिबा को मिलुछि बाबा स्वप्नेश्वर मंदिर परिचालकको कहिबा अनुजाई मंदिर रक्षणाबेक्षण बाबांको जातिनीति आदि समस्त खर्चदाता अर्थरे मंदिर परिचालना करा जाउछि प्राकृतिक दर्शनीय क्षेत्रटिकु सरकार दृष्टिगोचर को आणिबाकु एवं क्षेत्रटिकु पर्यटन क्षेत्रस्थळीर मान्यता देबा पई परिचालना कमिटी कहिछन्ति परिचालक मंदिर प्रभात कुमार पाढ़ी कणियापल्ली कौन कहे सर मंदिर कौन किमती रही सब मंदिर बहुत जिनस कहपाई इच्छा करुच्ची जेहेतु ठाकुर आविर्भाव 20/11/2018 ठारु आज पर्यंत चालू रही अच्छी जहाँ निर्माण होवल भक्तों द्वारा ही निर्माण हो पारी आज एठारे बहु संख्यारे भक्त जमा भिड़ रही एठारे किछु किछु हंडा हांडी दे लोक मैंने रोषेवास कर खापिओ कर अच्छा दर्शक जो बहु परिमाण आसवा कथा कहते हैं रही कौन सुविधा रही बहुत सुविधा अच्छी एठार आठ गोटी गुंफा रही अच्छी ठाकुर मुख्य गुंफा गिरी गोवर्धन ठाकुर विराजमान करा गंगादेवी आविर्भाव होणु संकट मोचन दर्शन लाभ करती बाबा स्वप्नेश्वर आशीर्वाद ने संगे संगे लक्ष्मीनारायण सत्यवान सवित्री एवं जतात्रेय ऋषि आउ नितई गौरी आविर्भाव करणु देखा परेशी बहु परिमाण में सुंदर लगुच भक्त समालोचना करठार रोषेवास कर बहुत सुविधा अच्छी आक से लोक आज भिड़ जमीवे आगू आगू बढ़वे लगि रही अच्छी आगु कौन किमी मंदिर सब जो विधि विधान रही पूर्वपुरुष जो रही रही विधि विधान बहुत परिमाण रे परिवर्तन करा जाइछि आग राजा महाराजा अमल रे आम शुणा पाथलु अशी भरण जमी थिला दहीचूड़ा ठाकुर बोली पूजा करते भाद्रव मास रे गोटे दिन वर्तमान ठाकुर निर्देश क्रमे भोग लगिपारे कि पूजाड़ी निजुक्ति करी प्रत्येक जातनीति को प्रतिपालित करूछु अर्थ सब कौन अर्थ केवल भक्तों द्वारा केवल भक्तों द्वारा आप जहाँ देखुं आज यही गोटे लोक ही जहाँ को जमी हाथ पतई भिक माग आज ठाकुर उन्नति हो पारे सरकारी सरकारी साई बहुत नवेदन करूँ कि कौन सी मत पाईना यह मोर ठाकुर दुर्भाग्य कि मोर दुर्भाग्य मुझे निजे स्वीकार कर हिमांशु शेखर दास दहीमुंडिया पहाड़ पर्वतर वन्य जंगल जो जंगल पहाड़ गुंफा अच्छी ए गुंफा भितर महादेवंकर स्थापना बहुत पुरातन
ଆଗରୁ ମୁନି ଋଷିମାନେ ଏଠି ବସି ପୂଜା ଅର୍ଚ୍ଚନା କରୁଥିଲେ ବସିକରି। ଆପଣ ଦେଖିପାରିବେ ବହୁତ ଗୁମ୍ଫା ଅଛି, ଆମର ବୁଦ୍ଧକୂଳ ଭିତରେ ମଧ୍ୟ ଏ ପାହାଡ଼ ବି ଯାଉଛି। ମାତ୍ର ଏ ପାହାଡ଼ ଏତେ ପ୍ରମାଣରେ ଲୋକମାନେ ଜାଣିନାହାନ୍ତି ଯେ ଏଇଠି ଆମର ଏତେ ସ୍ୱପ୍ନେଶ୍ୱର ବାବା ଏଇଠି ଅଛନ୍ତି, ଯାହାକି ଡାକିଲେ ଶୁଣୁଛନ୍ତି। ସେ ଯେଉଁ କଥାରେ ରହିଛି 80 ପର୍ବତ 90 ଖୋଲ ତାମଦେ ରହିଛି ସିଦ୍ଧପୁର କଲ, ଏଠି ବଗୁଡ଼ା ବ୍ଲକର ଏହା ଯେଉଁ 80 ପର୍ବତ ରହିବା କଥା, ଏହା କ'ଣ କେତେ ଦୂର ସତ୍ୟତା ରହିଛି? ଏହା ସତ୍ୟତା ସାର୍, ଆପଣ ତ ନିଜେ ଦେଖୁଛନ୍ତି ଜଙ୍ଗଲ, ଘନି ଜଙ୍ଗଲ ଭିତରେ ଗୁମ୍ଫା ଭିତରେ ମୁନି ଋଷିମାନେ ଏଠି ବସିକି ତପସ୍ୟା କରୁଛନ୍ତି। ଏହା ତ ପ୍ରମାଣ ଆପଣ ଦେଖୁଥିବେ, ନିଜେ ହିଁ ଦେଖୁଥିବେ, ଆମେ କହିବାର କିଛି ଆବଶ୍ୟକ ହିଁ ନାହିଁ। ଆପଣ ନିଜେ ଦେଖନ୍ତୁ କେମିତି ଗୁମ୍ଫା ଅଛି, କେମିତି ଅଛି। ଆପଣମାନଙ୍କର ସହଯୋଗରେ ସ୍ୱପ୍ନେଶ୍ୱର ବାବା ଆହୁରି ଉନ୍ନତି ହୋଇପାରିବ, ଯାହାକି ବର୍ତ୍ତମାନ ହେଇନି। ଜଣେ ଦୁଇ ଜଣ ଏମିତିଙ୍କ ଲୋକଙ୍କର ସହଯୋଗରେ ଉନ୍ନତି ଚାଲିଛି ଧୀରେ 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 ଧୀରେ। ହେଲିନି କି ଆଜ୍ଞା, 80 ପାହାଡ଼ ଭିତରେ ବୁଦ୍ଧକୂଲ, ସେ ଭିତରୁ ଦହିମୁଣ୍ଡିଆ ପାହାଡ଼ ବି ବହୁତ ପୁରାତନ ଆଉ ସର୍ବଶ୍ରେଷ୍ଠ ପାହାଡ଼ ବି ଏଇଠି। ଆପଣ ଥରେ ବି ଥରେ ଆସିକିରି ବୁଲିକିରି ଗଲେ ଜାଣିବେ ଯେ ପାହାଡ଼ର ମହତ୍ତ୍ୱ କ'ଣ, ବାବାଙ୍କର ମହତ୍ତ୍ୱ କ'ଣ। ଏଠି କ'ଣ କ'ଣ ରହିଛି? ଏଇଠି ମୁନି ଋଷିଙ୍କର ବହୁତ ଗୁଡ଼ିଏ ସ୍ମୃତି ରହିଛି, ବାବା ସ୍ୱପ୍ନେଶ୍ୱର ନିଜେ ଏଇଠି ବିରାଜମାନ ଅଛନ୍ତି ଆଜ୍ଞା। ଏଇଠି ସ୍ୱୟଂ ସଙ୍କଟ ମୋଚନ ହନୁମାନ ବି ବିରାଜମାନ ଏଇଠି ଅଛନ୍ତି, ମାତା ପାର୍ବତୀ ବି ଏଇଠି ଅଛନ୍ତି। କେତୋଟି ଗୁମ୍ଫା ଅଛି? 80 ଗୁମ୍ଫା ଭିତରୁ ଇଏ ସର୍ବଶ୍ରେଷ୍ଠ ଗୁମ୍ଫା ଆଜ୍ଞା। ଏହା ଘନ ଜଙ୍ଗଲ ଭିତରେ ରହିଯିବା ଲାଗି ଏହା ଆଗକୁ ଆସିପାରୁନି ଲୋକଙ୍କ ଲୋଚନକୁ। ଆଚ୍ଛା ବର୍ତ୍ତମାନ ଏହାର ବିଧିର ବିଧାନ କ'ଣ ରହିଛି, ନିୟମ କେମିତି ରହିଛି, କ'ଣ ରହିଛି? ଦେଖନ୍ତୁ ଆଜ୍ଞା, ଯେମିତି ପ୍ରତ୍ୟେକ ମନ୍ଦିରର ନୀତି ନିୟମ କାନ୍ତି ଯେମିତି ରହୁଛି, ଏ ମନ୍ଦିରରେ ମଧ୍ୟ ସେମିତି ନୀତି ନିୟମ କାନ୍ତି ବି ରହୁଛି। ଆପଣ ତ ଦେଖିପାରୁଥିବେ ଜଙ୍ଗଲ ଜଙ୍ଗଲ ଘଞ୍ଚ ପାହାଡ଼ ପର୍ବତ ଗୁମ୍ଫା, ଆ ଭିତରେ ଗୁମ୍ଫା ଭିତରେ ମୁନି ଋଷି ମଧ୍ୟ ରହୁଥିଲେ, କିନ୍ତୁ ଜନ୍ତୁ ମଧ୍ୟ ରହୁଥିଲେ ବାଘ ଭାଲୁ, ମାତ୍ର କୌଣସି କ୍ଷତିକାରକ ଆଜି ପହଞ୍ଚେ ନାହାନ୍ତି। ଏଇ ଭିତରେ ମଧ୍ୟ ହାତୀ ବି ଆସୁଛନ୍ତି, ହରିଣ ବି ଦେଖିବେ ଆପଣ, ମୟୂର ବି ଦେଖିବେ, ଯାହା ଚାହିଁବେ, ବହୁତ ବନ୍ୟ ଜଙ୍ଗଲ ଆଜ୍ଞା। ବର୍ତ୍ତମାନ ପରିବେଶଟି କେମିତି ରହିଛି? ବହୁତ ଶାନ୍ତି ପରିବେଶ ଆଜ୍ଞା, ବହୁତ ଶାନ୍ତି ପରିବେଶ, ସମସ୍ତଙ୍କର ସହଯୋଗରେ କାମନାରେ ଚାଲିଛି ମନ୍ଦିର। ଆଚ୍ଛା ଦର୍ଶକ ମାନେ ଯେଉଁ ଆସୁଛନ୍ତି ବହୁ ପରିମାଣରେ ଦର୍ଶକ ଆସି ରୁଣ୍ଡ ହେଉଛନ୍ତି, ସେମାନେ ରାତ୍ରି ଯାପନ ନିମନ୍ତେ କ'ଣ ରହିଛି ବ୍ୟବସ୍ଥା? ଆମର ତ ତଳେ ତ ଯାତ୍ରୀବାସ ଅଛି, ଘର ଅଛି, ମନ୍ଦିର ଭୋଗ ବି ହେଉଛି, ଆପଣ ବି ନିଜେ ବି ଭୋଗ କରିକିରି ଏଇଠି ବି ରହିପାରିବେ, କିଛି ଅସୁବିଧା ନାହିଁ। ଏଇଠି ରହିବାରେ ଖାଇବାରେ ରହିବାରେ କୌଣସି ଅସୁବିଧା ମାନେ ଦର୍ଶକ ଆସିଲେ ରହିବା ପାଇଁ ସୁବିଧା ଅଛି, ବହୁତ ସୁବିଧା ଅଛି ଆଜ୍ଞା। ଥରେ ବୁଲିକିରି ଆସନ୍ତୁ, ଦେଖନ୍ତୁ ସ୍ୱପ୍ନେଶ୍ୱର ବାବା କେମିତି କ'ଣ, ତାପରେ ଆପଣ ନିଜେ ହିଁ ସୁଜାତା ପାଢ଼ୀ କେଉଁଠି ଆସୁଛନ୍ତି କଣିଆ କେମିତି ଦେଖୁଛନ୍ତି ମନ୍ଦିର ମା ବୁଲିବାକୁ ଆସିଥିଲେ କେମିତି ଦେଖୁଛନ୍ତି? ଏଇ ପ୍ରାକୃତିକ ପରିବେଶ ତ ବହୁତ ସୁନ୍ଦର, ଏଇ ଯେଉଁ ଝରଣା, ତାପରେ ଯେଉଁ ଶ୍ରୀକୃଷ୍ଣଙ୍କର ଯେଉଁ ଗିରିଗୋବର୍ଦ୍ଧନ ମୂର୍ତ୍ତି ଦେଖୁଛନ୍ତି ବହୁତ ସୁନ୍ଦର। ଆମେ ସେଠି ଯାଇକି ବହୁତ ଫଟୋ ଫଟୋ ଉଠାଇଲୁ, ତାପରେ ଉପରକୁ ଯାଇକି ସେ ଉପରେ ମୟୂର ହରିଣ ଏମାନଙ୍କୁ ଦେଖିଲୁ। ତାପରେ ଭୋଜି ଚାଲିଛି ଆମର, ସବୁ ସଂକ୍ରାନ୍ତିରେ ଆସିକି ଭୋଜି ଭାତ କରି ଖାଇ ଯାଉ। ଆଉ ଏଠି ଯେଉଁ ପରିବେଶ ଦେଖିବାକୁ ଗଲେ ଆମେ ଆସିକି ସନ୍ଧ୍ୟା ସମୟରେ ବି ବସିକି ଘଣ୍ଟାଏ ଘଣ୍ଟାଏ ଯାଉ। ଆମର ଗାଁର ପ୍ରତି ସ୍ତ୍ରୀ ଲୋକ ଆସିକି ଏଠି ସବୁ କାମ କରନ୍ତି। ତାପରେ ଯେଉଁ ଏ ଆମର ଏଇଠି ବହୁତ ଗୁମ୍ଫା ଅଛି, ସେ ଗୁମ୍ଫା ଭିତରକୁ ଦେଖିବାକୁ ଆଉ ବୁଲିବାକୁ ଯିବା ପାଇଁ ବହୁତ ଲୋକ ଭିଡ଼ ଲାଗନ୍ତି। ରାଜେ ସେଠି ଗ୍ରାମ ହେଉଛି ନୂଆ ବୋଲି ମୁଁ ଏଇ ରାସ୍ତା ଦେଇ ଯାଉଥିଲି, ଶୁଣିବାକୁ ପାଇଥିଲି ବହୁତ ଦିନ ହେଲା ଏଠି ସ୍ୱପ୍ନେଶ୍ୱର ମନ୍ଦିର ଅଛି ବୋଲି, କିନ୍ତୁ ସମୟ ଅବହେଳା ଯୋଗୁଁ ଆସିପାରୁନଥିଲି। ଆଜି ଏଇ ବାଟ ଯାଉ ଯାଉ ଆସିଲି, ଯେଉଁ ବହୁତ ଶାନ୍ତିପୂର୍ଣ୍ଣ ଜାଗା, ଆଉ ପ୍ରଭୁ ବି ପାହାଡ଼ ଉପରେ ବିଜେ ଅଛନ୍ତି, ବିଜେମାନେ ଅଛନ୍ତି, ଆଉ ଗୁମ୍ଫା ବି 8 ଖଣ୍ଡେ ଅଛି, ଲୋକମାନେ ବୁଲି ବୁଲି ଦେଖୁଛନ୍ତି। ଆମେ ବି ଏବେ ଜଷ୍ଟ ଆସିଲୁ, ଫାର୍ଷ୍ଟ ପ୍ରଥମ ଥର ପାଇଁ ମୁଁ ଆସିଛି ଏଇ ମନ୍ଦିରକୁ, ଏବେ ଆସୁ ଆସୁ। ଆପଣ କେତେ ଖୁସି ଅଛନ୍ତି ବର୍ତ୍ତମାନ ମନ୍ଦିରକୁ ଆସୁଛନ୍ତି? ବହୁତ ଖୁସି, ପ୍ରାକୃତିକ ସୌନ୍ଦର୍ଯ୍ୟ ନା ଏଠି, ବହୁତ ଖୁସି ଲାଗୁଛି। ଗୁମ୍ଫାକୁ ବି ଯାଇନୁ ଆମେ, ଏବେ ବର୍ତ୍ତମାନ ବୁଲି ବୁଲି ଗୁମ୍ଫାକୁ ଯାଇକି ଦେଖୁଛୁ, ଆଉ ଲୋକମାନେ ବି ବହୁତ ଗହଳି ଅଛନ୍ତି, ଭଲ ଲାଗୁଛି ମନ୍ଦିରକୁ, ବଢ଼ିଆ ବହୁତ ଭଲ ଲାଗୁଛି, ଆଉ ଠାକୁରମାନେ ବି ବିଜେମାନେ ଅଛନ୍ତି। ଆଉ ଏମିତି ଗୋଟେ ଜାଗା ବି ପଶୁପକ୍ଷୀ ବି ଆମେ ଦେଖିବୁ, ଯାହାକି ମୟୂର ହରିଣ ବିଲୁଆ ଆଦି ଏମିତି ସବୁ ଆମେ ପଶୁପକ୍ଷୀକୁ ଦେଖିପାରୁଛୁ ଆଉ। ଆମ ନାଁ ସରୋଜ କୁମାର ପ୍ରଧାନ, ନିମୁନା ଗ୍ରାମ ପଞ୍ଚାୟତ ବାସିନ୍ଦା, ଏଇଟା ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତର କଣିଆପଲ୍ଲୀ ସ୍ୱପ୍ନେଶ୍ୱର ପୀଠ। ଏଠିକି ଆମେ ବୁଲିବା ପ୍ରାୟ ବହୁତ ଦିନ ହେଲା ବୁଲିବା ବୁଲିବା ଆସିଲୁ, କେଉଁଥିରେ ସୁବିଧା ମିଳିନଥିଲା, ଆଜି ଶୁଣିକିରି ବୁଲିବାକୁ ଆସିଲୁ। ପୋଲସରା ବୁଗୁଡ଼ା ମୁଖ୍ୟ ରାସ୍ତାରେ ମଝିରେ କଣିଆପଲ୍ଲୀ ଛକ ବୋଲି ଗୋଟେ ଅଛି, ଲେମ୍ବୁ ତୋଟା, ସେଇଠୁ ଏଇଠିକି କନେକ୍ସନ୍ ଅଛି। ଏଇଠିକି ଆସିଲା ପରେ ଦେଖିଲୁ
ଯେ ବିଭିନ୍ନ ପାହାଡ଼ ପରିବେଷ୍ଟିତ ବୃକ୍ଷଲତା ପରିବେଷ୍ଟିତ ଜାଗା, ବଡ଼ ଶାନ୍ତିପୂର୍ଣ୍ଣ ଜାଗା, ଦେଖିବା ପାଇଁ ବିଭିନ୍ନ ପଶୁପକ୍ଷୀ ମିଳୁଛନ୍ତି, ଆଉ ପଶୁପକ୍ଷୀ ହରିଣ ଜିଆଦ ସମ୍ବର ହାତୀ ଇତ୍ୟାଦି ଦେଖିବାକୁ ମିଳୁଛି। ପାଣିର ବଡ଼ ସୁବିଧା ଅଛି, ରୋଷେଇବାସର ବଡ଼ ସୁବିଧା ଅଛି, ଗୋଟେ ପିକନିକ୍ ପ୍ଲେସ୍, ଏଇଟା ବଢ଼ିଆ ଜାଗା, ମନ ପାଇଲା। 8-10 ଖଣ୍ଡେ ଗୁମ୍ଫା ଅଛି, ମା ବାବାଙ୍କର ପୀଠ ବହୁତ ଭଲ ଲାଗିଲା। ଶାନ୍ତି ଶୃଙ୍ଖଳାରେ ସବୁ ବୁଲାବୁଲି କରିକିରି ଯେଉଁମାନେ ଭାଇ ଭଉଣୀମାନେ ଶାନ୍ତି ଶୃଙ୍ଖଳାରେ ଆସିକିରି ଭୋଜି ଭାତ କରି ଖାଇକିରି ବୁଗୁଡ଼ାର ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ।